ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ମଦକୁ ନେଇ ମହାଭାରତ, ପହଞ୍ଚିଲାନି ପୋଲିସ ପ୍ରଶାସନ, ତାତିଲେ ମହିଳା ଗୋଷ୍ଠୀ। ମଦ ବେପାରୀକୁ ଘୋଷାରି ନେଇ ମୁହଁରେ କଳାବଳି ପିଟିଲେ ଉତ୍ତ୍ୟକ୍ତ ମହିଳା। ଚୋରା ମଦ ବିକ୍ରି କରିବା ପଡିଲା ମହଙ୍ଗା। ମଦ ବେପାରୀଙ୍କୁ ଘରୁ ମଦ ଜବତ କରି ଗାଁ ଛକରେ ଢାଳି ନିଆଁ ଲଗାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ କୋଖଡା ଗ୍ରାମ ପଞ୍ଚାୟତ ଖଗେଶ୍ୱରପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଖଗେଶ୍ୱରପୁର ଗ୍ରାମର ଲକ୍ଷ୍ମୀକାନ୍ତ ବେହେରାଙ୍କ ପୁଅ ନିଶିକାନ୍ତ ବେହେରା ଓ ପୁତ୍ରବଧୂ ନମିତା ବେହେରା ଦୀର୍ଘ ବର୍ଷ ଧରି ସେହି ଗ୍ରାମରେ ତାଙ୍କ ନିଜ ଘରେ ପଶ୍ଚିମବଙ୍ଗ ମାର୍କା, ଦେଶୀ ବିଦେଶୀ ଓ ମହୁଲି ରନ୍ଧା ମଦ ବିକ୍ରି କରି ଆସୁଥିଲେ। ସେ ଅଞ୍ଚଳର ବହୁ ଯୁବଗୋଷ୍ଠୀ ନିଶିକାନ୍ତ ଘରକୁ ଆସି ମଦ୍ୟପାନ କରି ଘରେ ଗଣ୍ଡଗୋଳ କରିବା ସହିତ ମହିଳାମାନଙ୍କୁ ଅକଥନୀୟ ଭାଷାରେ ଗାଳିଗୁଲଜ କରି ପିଟାମରା କରିବା ସହିତ ମଦ୍ୟପାନ କରିବା ପାଇଁ ଘରର ଆସବାବପତ୍ର, ସୁନା ଅଳଙ୍କାର ଆଦି ଚୋରି କରି ନିଶିକାନ୍ତଙ୍କୁ ବିକ୍ରି କରି ମଦ୍ୟପାନ କରୁଥିଲେ। ଏପରିକି ମଦ୍ୟପାନ କରି ଗ୍ରାମର ଶତାଧିକ ଲୋକ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ଗାଁର ମହିଳାମାନେ ମଦ ବେପାରୀ ନିଶିକାନ୍ତ ଘରକୁ ଯାଇ ଗ୍ରାମରେ ମଦ ବେପାର ବନ୍ଦ କରିବାକୁ କହିଥିଲେ। ମାତ୍ର ନିଶିକାନ୍ତ ଗ୍ରାମର ମହିଳାମାନଙ୍କ କଥାକୁ ଭୃକ୍ଷେପ ନ କରି ମଦ ଦୋକାନ ଚଳାଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ପୋଲିସ ଓ ଅବକାରୀ ବିଭାଗରେ ଅଭିଯୋଗ କରିବା ପରେ ନିଶିକାନ୍ତଙ୍କୁ ଅବକାରୀ ବିଭାଗ ଗିରଫ କରି ଜେଲ ପଠାଇଥିଲେ। ମାତ୍ର ଜାମିନରେ ଆସିବା ପରେ ପୁଣି ପୂର୍ବପରି ମଦ ବେପାର କରି ଗାଁର ଯୁବକମାନଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶା ସାମଗ୍ରୀ ଯୋଗାଇ ଆସୁଥିବା ବେଳେ ଶୁକ୍ରବାର ଖଗେଶ୍ୱରପୁର ଗ୍ରାମର ମୋଟ 13 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 100+ ମହିଳା ନିଶିକାନ୍ତ ବେହେରାଙ୍କ ଘର ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମହୁଲି ରନ୍ଧା ଓ ତାଙ୍କ ଘରୁ ବିଦେଶୀ ମଦ ଜବତ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ନ ପହଞ୍ଚିବାରୁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ନିଶିକାନ୍ତ ଓ ତାଙ୍କ ସ୍ତ୍ରୀ ନମିତାଙ୍କୁ ଘରୁ ଘୋଷାରି ଆଣି ପିଟାମରା କରିବା ସହିତ ମୁହଁରେ କଳାବଳି ମଦକୁ ଗାଁ ଛକ ରାସ୍ତାରେ ଢାଳି ନିଆଁ ଲଗାଇ ଦେଇଥିଲେ। ମଦ ବେପାରୀ ନିଶିକାନ୍ତ ଓ ତାଙ୍କ ସ୍ତ୍ରୀ ନମିତାଙ୍କୁ ପଚାରିବାରୁ ସେମାନେ ଭୁଲ ବଶତଃ ମଦ ବେପାର କରିଛନ୍ତି ବୋଲି କହିବା ସହ ଭବିଷ୍ୟତରେ ଆଉ କୌଣସି ଦିନ ଗାଁରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ମଦ ବେପାର କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଆଜି ଗାଁରେ କଣ ପାଇଁ ଏମିତି ହଟ୍ଟଗୋଳ ହେଲା? ସ୍ୱାମୀ ତ ବେପାର କରୁଥିଲେ, ମୋର କିଛି, ମୁଁ ତ ପିଆଜ ଦୋକାନକୁ ଯାଇଥିଲି, ଆମ ଶ୍ୱଶୁର ଅସୁସ୍ଥ ପାଇଁ ମୁଁ ତ ଘର ପତ୍ର ହେଇଥିଲି। ତେଣୁ ବିଗତ ଦିନ ମାନଙ୍କରେ କଣ ମଦ ବେପାର କରୁଥିଲେ? ପୋଲିସରେ ମଧ୍ୟ ଗିରଫ ହେଇଥିଲେ, ସେ ବାବଦରେ କଣ କହିବେ? ତାଳସାରି ମେରାଇନ ପୋଲିସ ଆପଣଙ୍କୁ ଗିରଫ କରିଥିଲା ବେଳେ କଣ ପାଇଁ ଗିରଫ କରିଥିଲା? ଦୋକାନ ଗୋଟେ ଆସିଥିଲେ, ଯଦି ଆସିଥିଲେ ସେ ଗାଡି ଭିତରେ ମାଛ ଯଦି ନେଇ ଆସିଥିଲେ ଗାଡିରେ ମଦ କେମିତି ବାହାରିଥିଲା? ସାଙ୍ଗରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବେପାର କରୁଥିଲେ। ଗ୍ରାମବାସୀ କହୁଛନ୍ତି ଆପଣମାନେ ସମସ୍ତେ କୁନି ପିଲାମାନଙ୍କୁ ମଧ୍ୟ ମଦ ବେପାରରେ ଲଗେଇଛନ୍ତି? ଆଗାମୀ ଦିନରେ ଆଉ ଏ ବେପାର କେବେ କରିବେ? ଯଦି କରନ୍ତି ଟିକେ ନାଁ ଟା କହିଲ। ଏ ଗାଁରେ କଣ ପାଇଁ ମଦ ବେପାର କରୁଛ? ଯଦି କଣ କଣ କେବେ କରିବ ନାହିଁ କଣ କରିବ ନାହିଁ ମାନେ ମଦ ଦୋକାନ କରିବି କରୁଥିଲ କାହିଁକି ଭୁଲ ଗୋଟେ କରିଦେଇଥିଲ? ଆଜି କେମିତି ଭୁଲଟାକୁ ସୁଧାରିଲେ? ଦେଖିଲେ ତ ମୋ ନିଜ ଭୁଲ ଅଛି। ତେବେ ଆଉ କେବେ ମଦ ବେପାର କରିବେ? ଯଦି ପୁଣି କଲେ ଏଠି ମଦ ବେପାର ତ ମଦ ବିରୋଧୀ ଅଭିଯାନରେ ଉମାକାନ୍ତ ବେହେରା, ଭୂପେନ ବେହେରା, ନାୟବ ସରପଞ୍ଚ ହେମନ୍ତ ଜେନା, ବସୁମତୀ ଜେନା, ହେମାଲତା ମଲ୍ଲିକ, ସଂଯୁକ୍ତା ବେହେରା, ବାସନ୍ତୀ ଜେନା, କବିତା ଜେନା ପ୍ରମୁଖ ଶତାଧିକ ମହିଳା ଉପସ୍ଥିତ ଥିଲେ। ଆମ ଗାଁରେ ମଦ ବେପାର ହେଉଛି, ଆମେ ଯେତେ ଥର କହିଲା ପରେ ବି ହେଲା ନାହିଁ। ଥାନା ପୋଲିସ ଏତେ ଥର ଉଠେଲା, ଚାରିଥର ଉଠେଲା ପରେ ବି ସେ ଛାଡ଼ିଦେଲେ, ଏତେ ପଇସା ଘୁଷ ଦେଉଛି ଛାଡ଼ିଦେଲେ, ଆମ କଥାକୁ ବୁଝିଲେ ନାହିଁ। ସେ ଯେତେ ଥର ନେଇ ଯାଉଛନ୍ତି ସେତେ ଥର ଛାଡ଼ି ଦେଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସେ ଆମ କଥାକୁ ପଦକ୍ଷେପ ନେଉ, ଆମ କଥାରେ କିଛି ସହଯୋଗ କରୁ, ବା ଆମ ଗାଁରେ କେମିତି ମଦ ବେପାର ବନ୍ଦ ହେବ ସେ ତା ପାଇଁ ନିଷ୍ପତ୍ତି ନେଉ। ଯଦି ନିଷ୍ପତ୍ତି ନ ହେବ
କାରଣ ଆଗ ଆମେ ନିର୍ବାଚନ ଆଗାମୀ ନିର୍ବାଚନରେ କ'ଣ କରିବୁ କ'ଣ ନ କରିବୁ ସେଟା ଆମେ ଦେଖିବୁ। ଆମେ ନିଜେ ଯିବୁ ମୁଖ୍ୟମନ୍ତ୍ରୀ ପାଖକୁ ଲଢ଼ିବା ପାଇଁ। ଏତିକି ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ଆମ କଥା ବୁଝୁ ନହେଲେ ଆମେ ତାର ପଦକ୍ଷେପ ନେବୁ। ରବି ବେହେରା ଏକଦମ ମୋର ଦୋକାନ କରୁଛନ୍, ଆମକୁ ସ୍ୱାମୀମାନେ ଯାଇକି ଆମକୁ ରାତ୍ର ନିର୍ଯାତନ କରୁଛନ୍, ମାରୁଛନ୍, ବାହାର ରାସ୍ତାଘାଟରୁ ଆମ ବାରି ପାଟି ଲୋକମାନେ ଟାଣାଟୁଣି କରୁଛନ୍, ଛୁଆମାନେ ଆମକୁ ଗୋଟିଏ ଗୋଟିଏ ଛୁଆମାନେ ସ୍କୁଲ ଯାଇପାରୁଛନ୍ତି, ଆମ ଛୁଆମାନେ ବି ସେ ମଦ ନେଶାର ରହିଗଲେ, ଏଠି ଯଦି ମୋ ଦୋକାନ ମଦ ନେଶାର ରହିଗଲେ ଆମେ ତାକୁ ନେଇ କି କରିବା? ଆମ ସଂସାର ଚାଲିବା କେମିତି? ଆମ ସ୍ୱାମୀ ଜାଣିଲେ ଏଠି ଦେଇଦେଲେ ତାହେଲେ ଆମର ସେ ସବୁ ନେଇକି ଚଲେଇବା କେମିତି? ଆମ ସେଇଟାର ପୁରା ତେରଟା ଗୋଷ୍ଠୀ ଆମ ଇଏ ଉଦ୍ଧାନ୍ତ ହେଇକି ଆଜି ଆମ ତାଙ୍କୁ ଚିନ୍ତାଇ କରିଛେ, ଚିନ୍ତାଇ କରିଛେ ତାଙ୍କର କେବେ ବି ଆମକୁ କହୁଛି ସେ ଶିଖେଇ ଦେବେ, ଏତେ ଇଏ କରିବା ସତ୍ତ୍ୱେ ବି ଆମକୁ ଶିଖେଇ ଦେବେ, ଆମକୁ କି ଶିଖିବେ? ଆମ ସେଇଟା ଦେଖିକି ଚାଲିବା, ଆମ ସେଇଟାର ପଦ୍ଧତି ନେଇଛେ, ତାଙ୍କ ଯଦି କଣ ସମାଧାନ କରୁନୁ ସରକାର, ଆମ ତାଙ୍କୁ ହାତ ଯୋଡ଼ିକି କହୁଛେ ସେ ଯାକ ସମାଧାନ କରୁ ନହେଲେ ଆମେ ତାକୁ ଏଠୁ ପଦତ୍ୟାଗ କରିଦେବୁ, ଆମର ଏଠୁ ରଖିବା ନାହିଁ। ଏଇଲାଗି ଆମେ ଅନୁରୋଧ କରୁଛେ ଆପଣମାନେ ସେଇଟାକୁ ସଂଶୋଧନ କରିବା ପାଇଁ ରାସ୍ତା କରୁଛୁ। ସରକାର ତ ମଦ ବିକ୍ରି ପାଇଁ ପ୍ରୋତ୍ସାହନ ଦଉଛନ୍ତି, ସରକାର ଦଉଛନ୍ତି ତାହେଲେ ମା ମାଉସି ରହିପାରିବେନି, ସରକାର କି ଭାବରେ ଉଦ୍ବୋଧନ କରତେ କହୁଛନ୍ତି ଏଇ ମଦ ବେପାର? ଆମେ ସେଇଟା ଲାଗି ଯେ ସରକାରକୁ ଆମେ କେରକମ ହେଟେ ଦେଇଦେଉଛୁ କହିବା, ଆମକୁ ସରକାର ଯଦି ଆମକୁ ନ ହେଟେ ତାହେଲେ ଆମେ ତାଙ୍କ ସାଙ୍ଗରେ ଲଢ଼ତେ ଯିବା, ଆମ ମହିଳା ସମିତି ମାଇମାନେ ଲଢିବା, ତାପରେ ଆମ ପଦ୍ଧତି ସେ କିସ କରେ ଦେଖିବା, ଆମ କଥା ଯଦି ନ ବୁଝିବେ ଆମ ଆଗାମୀ ନିର୍ବାଚନ ଅଛି ସେଟା ଆମେ ଦେଖି ଛାଡ଼ିବା। ନାଁ କହିବେ? ସଙ୍ଗୀତା ବେହେରା, ଘର ଖଗେଶ୍ୱରପୁର। ଏ ଯୋଉ ଗାଁରେ କଣ ମଦ ଲାଗି ଆଜି ଏତେ ବଡ ଗଣ୍ଡଗୋଳ ହେଇଛି, କଣ ମଦକୁ ନେଇ କଣ ହେଇଛି ଗାଁରେ? ଗୋଟେ ମଦ ନେଇକି ଗାଁରେ ହେଇଛି ମାନେ ମଦ ଦୋକାନ କରିଛି, ମଦ ଦୋକାନ କରିଛି, ଆମ ମନା କଲା ସତେ ବି ସେମାନେ ମଦ ଚଲେଇ ରଖିଛନ୍ତି, ଆଉ ଭାଷା ଆମକୁ ଖରାପ କରି କରି କହୁଛନ୍ତି, ଆମେ ଶୁଣିକି ବି ତ ବଞ୍ଚୁ ହେଇଥିଲୁ, ତଥାପି ଆମେ କହିଲୁ ଝିଅ ବୋଉ ବାହାରୁଛି, ଆମ ପୁଲିସ ବି ତାକୁ ଦୁଇଥର କହିଲା ସତେ ବି ନେଇ ହେଲେ ଚାରିବାର ନେଇକି ବି ଛାଡ଼ିଦେଲେ, ପୁଲିସ ବି ଆମ କଥା ଶୁଣୁଥିଲେ। ମଦ କିଏ ବିକ୍ରି କରୁଥିଲେ? ରବି ବେହେରା, ଲକାନ୍ତ ବେହେରା ପୁଅ ରବି ବେହେରା, ସେ କରୁଛି ବେପାର। ତାହେଲେ ଆମ ମନା କଲା ସାର ଆମକୁ ଭାଷା ଖରାପ କରିଗଲେ, ଆମେ ଗୋଷ୍ଠୀ ମାଧ୍ୟମରେ କି ସବୁ ଗୋଷ୍ଠୀ ଆମର ଏକତା ହେଇ ଦିନେ ସମସ୍ତେ କଥା ହେଇ କହିଲେ ଯେ ଆମେ ତା ଘରକୁ ଯିବା, ଯାଇ ଭାଙ୍ଗାଭୁଙ୍ଗି କରିବା, ୱାର୍ନିଂ ଦେଲା ପରେ ବି ସେ ବ୍ୟବସ୍ଥା କଲା, ତାହେଲେ ଆମେ ଯାଇ ଆଜି ଢୁକିକି ଭାଙ୍ଗାଭୁଙ୍ଗି କଲୁ। ଆଉ ସ୍କୁଲର ଛୁଆମାନେ ଗଲାକୁ ସେମାନେ ଯେ ମଦ ଖାଇକି ଆସୁଛନ୍ତି, ଆମ ଝିଅମାନଙ୍କୁ ଦେଇକି କମେଣ୍ଟ ପାସ୍ କରୁଛନ୍, କେଇଟି ନେଙ୍ଗଟାଇକି ବଳି ପଡୁଛନ୍, ଝିଅମାନଙ୍କୁ ଦେଖିବାକୁ ହସୁଛନ୍, ଆମକୁ ଖରାପ ଲାଗୁଛି। ତାକୁ ମନା କଲା ସତେ ବି ସେ ଯେତେବେଳେ ଆରମ୍ଭ କରିଲା ସେଇ ସେତେବେଳେ ଆମେ ଗାଁ ଇଏ ହେଇ ଏକତା ହେଇକି ଇଏ କଲୁ। ଆଜି ଏକତା ଭିତରେ ନିଷ୍ପତ୍ତି କଣ ହେଲା? ନିଷ୍ପତ୍ତି ହେଲା ଯେ ସେମାନେ କହୁଛି ଯେ ଆମେ ଆଉ କରିବା ନାହିଁ, ସେମାନେ କହୁଛନ୍ତି, କିନ୍ତୁ ଆମେ ଯଦି ଆଉ ବେଳେ ଦେଖିବା କହିଛୁ ଯେ ଆମେ ଯଦି ତାହେଲେ ଗାଁରୁ ଏକ ଉଠେଇଦେବା। ନାଁ କହିବେ? ଆଜ୍ଞା, ମୋ ନାଁ ଭୂପେନ୍ଦ୍ର ବେହେରା। ଯୋଉ ଗାଁରେ କଣ ମଦକୁ ନେଇ କଣ ହେଇଛି? ଗାଁରେ ସେଇ ନିଶିକାନ୍ତ ବେହେରା ଏବଂ ସେ ଅନିତା ବେହେରା ତାଙ୍କ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଲକ୍ଷ୍ମୀକାନ୍ତ ବେହେରା ଏମାନେ ତାଙ୍କ ପରିବାର ସେମାନେ ସବୁ ମଦ ବାରମ୍ବାର ବିକ୍ରି କରିଥିଲେ, ତେଣୁ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ କୌଣସି ପ୍ରକାର ଶୁଣିନଥିଲେ। ଆମେ ପୋଲିସ ପ୍ରଶାସନ କହିଥିଲୁ, ପ୍ରଶାସନ ବାଲା ମଧ୍ୟ ସେ ମଦ ଜବତ କରି ଧରି ନେଇଯାଇଥିଲା ନିଶିକାନ୍ତ ବେହେରାକୁ, ସେ ଯାଇକି ପୋଲିସ ସେମାନଙ୍କୁ ଛାଡ଼ି ସେମାନେ ବେଲ୍ ହେଇ ପଳେଇ ଆସିଲେ। ବାରମ୍ବାର କହିବା ସତ୍ତ୍ୱେ ପୋଲିସ କୌଣସି ଷ୍ଟେପ୍ ନେଇପାରିଲା ନାହିଁ, ସେ କୌଣସି ପ୍ରକାର ବନ୍ଦ କଲା ନାହିଁ। ପାଖରେ ସ୍କୁଲ ଅଛି, ଝିଅ ବୋଉ ଅଛି, ସମସ୍ତେ ଆସି ମାଲଟାଲ ଖାଇବା ଆସି ବିଭିନ୍ନ ପ୍ରକାର ଗାଳି ଗୁଳଚ ତାଙ୍କ ସ୍ୱାମୀ ସ୍ତ୍ରୀ ମାନେ ଡିଭିଜନ ସଂସାର ବିଚ୍ଛିନ୍ନ ହେଉଛି, ଛୁଆମାନେ ସ୍କୁଲ ଯାଉଛି, ଯିଏ ମାଲ ଖାଇ ଯାଉଛି ସେ ଛୁଆଙ୍କୁ ସେଠି ମାନେ ପଠେଇବା ବି ଗୋଟେ ଗାର୍ଡିଆନ ମାନେ ହେଉଛି ଅତିଷ୍ଠ ହେଲେ, ବାହାର ଗାର୍ଡିଆନ ମାନେ କମ୍ପ୍ଲେନ୍ କଲେ, ତେଣୁ ଗାଁର ସବୁ ପ୍ରକାର ମାନେ ଇଜ୍ଜତ ମତ ସବୁ ଦେଲା ସେ ବାରମ୍ବାର କହିବା ସତ୍ତ୍ୱେ ବି ଆଉ ସେ ଶୁଣିବାକୁ ବାଧ୍ୟ ହେଲେ, ତେଣୁ ବାଧ୍ୟ ହୋଇ ଆଜି ମହିଳା ଗୋଷ୍ଠୀମାନେ ସେଠି ଉତ୍ତ୍ୟକ୍ତ ହୋଇ ସବୁ ସହି ନପାରି ଉତ୍ତ୍ୟକ୍ତ ହୋଇ ଆଜି ଯାଇ ତା ଘରେ ମାନେ ମଦ ସବୁ ଜବତ କରିଛନ୍ତି ଏବଂ ପୁରାପୁରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।